ହ୍ୟାଲୋ ଗାଇସ୍, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣଙ୍କର ଦୋକାନରେ ବିକ୍ରି ବୃଦ୍ଧି କରିବା ପାଇଁ ଆପଣ କ'ଣ କରିବେ। ମୁଁ ୟା ଉପରେ ବିକ୍ରି ବୃଦ୍ଧି ପାଇଁ ଆଉ ଗୋଟେ ଭିଡ଼ିଓ ସେୟାର କରିଥିଲି, ଏଇଟା ଆଉ ଗୋଟେ ଭିଡ଼ିଓ, ଏଇଟା ବି କହୁଛି। ଯଦି ଆପଣ ଅନେକ ଚେଷ୍ଟା କଲା ପରେ ମଧ୍ୟ ଦୋକାନରେ ବିକ୍ରି ବୃଦ୍ଧି ହେଉନଥାଏ, ତେବେ ଆପଣ କ'ଣ କରିବେ? ଯେକୌଣସି ମାସର ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର ଦିନ ଏଇ କାମଟା କରିବେ। କାମଟା ହେଉଛି, ଦୋକାନର ମୁଖ୍ୟ ଦ୍ୱାରର ଗୋଟିଏ ପାଖରେ ଗଙ୍ଗାଜଳ ଦ୍ୱାରା ଶୁଦ୍ଧ କରିଦେବେ ତାକୁ, ସେଇ ଗୋଟେ ପାଖକୁ। ତାପରେ ସେଥିରେ ହଳଦୀରେ ସେଥିରେ ସ୍ୱସ୍ତିକ ଚିହ୍ନ କରିବେ। ସେଇ ସ୍ୱସ୍ତିକ ଚିହ୍ନ ଉପରେ ଅଳ୍ପ କିଛି ବୁଟ ଡାଲି ଆଉ ଅଳ୍ପ କିଛି ଗୁଡ଼ ରଖିବେ। ଏହାପରେ ଏଇ ସ୍ୱସ୍ତିକ ଚିହ୍ନକୁ ଆପଣ ବାରମ୍ବାର ଦେଖିବେ। ଏହି ପ୍ରକାର ପ୍ରତ୍ୟେକ ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣ କରିବେ। ଏହାଦ୍ୱାରା ବିକ୍ରି ବୃଦ୍ଧି ନିଶ୍ଚିନ୍ତ ହେବ। ଏହି ଉପାୟକୁ ଆପଣ 11ଟି ଗୁରୁବାରେ ପାଳନ କରିବେ। ଆଉ ଯେଉଁ ପ୍ରଥମରୁ ଆମେ ଯେଉଁ ଗୁଡ଼ ଆଉ ଯେଉଁ ବୁଟ ଡାଲି ଦେଉଥିବା, ସେଇଟାକୁ ଆପଣ ଗାଈକି ଖାଇବାକୁ ଦେଇଦେବେ। ଦେଖିବେ ଆପଣଙ୍କ ଦୋକାନରେ ବିକ୍ରି ବୃଦ୍ଧି ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।